ରହୁଥିଲା ଠେକୁଆଟିଏ। ଦେଖିବାକୁ ଅତି ସୁନ୍ଦର, ହେଲେ ଭାରି ଅଳସୁଆ। ସକାଳ ହେଇଗଲା। ଓଃ, ଶୀତ ସକାଳଟା ଆଉ କି ଶୋଇପଡେ। ଅଳସୁଆ ହେଲେ କ'ଣ ହବ? ବେଳେ ବେଳେ ବଡ଼ ବଡ଼ ସ୍ୱପ୍ନ ଦେଖିବା ତାର ଅଭ୍ୟାସ ଥିଲା। ଦିନେ ଜଙ୍ଗଲରେ ବୁଲୁ ବୁଲୁ ପାହାଡ଼ ଆଡ଼କୁ ଚାହିଁ ଭାବିଲା, ଆହା, କେତେ ବିରାଟ ଏ ପାହାଡ଼। ମୁଁ ଥରେ ଏ ପାହାଡ଼ର ପୁରା ଉପରକୁ ଯାଆନ୍ତି କି? ସେଇ ପାହାଡ଼ ଉପରୁ ଜଙ୍ଗଲକୁ ଦେଖିଲେ ଭାରି ମଜା ଲାଗନ୍ତା। ଏତେ ବଡ଼ କଥାଟାଏ ସିନା ଭାବିଲା, ହେଲେ ଅଳସୁଆ ସ୍ୱଭାବ ତ ବଦଳିଲା ନାହିଁ। କିନ୍ତୁ ଏଇ ଇଚ୍ଛାଟି ତା ମନରେ ବାରମ୍ବାର ଆସୁଥାଏ। ଠେକୁଆ ବସା ପାଖରେ ଗୋଟେ ବିଲୁଆ ବସା କରି ରହୁଥାଏ। ଦୁଇଜଣ ବେଶ ଭଲ ସାଙ୍ଗ। ଦିନେ ଠେକୁଆ ବିଲୁଆକୁ ଯାଇ କହିଲା, ବିଲୁଆ ଭାଇ, ମୋର ଭାରି ଇଚ୍ଛା ଆମ ଜଙ୍ଗଲକୁ ଲାଗିଥିବା ପାହାଡ଼ ଉପରକୁ ଯିବାକୁ। ଉପରକୁ ମାନେ ପୁରା ଉପରକୁ। ମୋର ଭାରି ଇଚ୍ଛା ପାହାଡ଼ର ପୁରା ଉପରକୁ ଯାଇ ଜଙ୍ଗଲକୁ ଟିକେ ଦେଖନ୍ତି। ଯାଉନୁ, ଅସୁବିଧା କ'ଣ? ତୁ ତ ଖୁବ୍ ଜୋରରେ ଦୌଡ଼ି ପାରୁ। ଯା, 2-3 ଦିନରେ ପୁରା ଉପରେ ଯାଇ ପହଞ୍ଚିଯିବୁ। ମୋ ପାଦରେ ଏତେ ଶକ୍ତି ନାହିଁ, ଦେହରେ ବି ଏତେ ବଳ ନାହିଁ। ଆଚ୍ଛା ବିଲୁଆ ଭାଇ, ତମେ କ'ଣ କେବେ ପାହାଡ଼ର ସବା ଉପରକୁ ଯାଇଛ? ନା, ସବା ଉପରକୁ ଯାଇନି, କିନ୍ତୁ ମୁଁ ସବୁଦିନେ ପାହାଡ଼ ଉପରକୁ ଚଢ଼େ। ଯୋଉଠି ମତେ ପେଟ ପୁରା ଆହାର ମିଳିଯାଏ, ମୁଁ ସେଇଠୁ ଫେରି ଆସେ। ଓହୋ, ତାହେଲେ ମୁଁ କେମିତି ପାହାଡ଼ ଉପରକୁ ଯାଇପାରିବି? ତୁ ଗୋଟେ କାମ କର, କାଲି ସକାଳେ ମୋ ସାଙ୍ଗରେ ଚାଲ। ମୋ ପଛେ ପଛେ ପାହାଡ଼ ଉପରକୁ ଉଠିବୁ। ଯଦି ହାଲିଆ ହେଇଗଲି? ମୋ ପିଠି ଉପରେ ବସିଯିବୁ। କିନ୍ତୁ ମନେ ରଖ, ଉପରକୁ ଚଢ଼ୁ ଚଢ଼ୁ ମତେ ଯୋଉଠି ଆହାର ମିଳିଯିବ, ମୁଁ ତତେ ସେଇଠି ଛାଡ଼ିଦେବି। ତାପରେ ମୁଁ ମୋ ବସାକୁ ଫେରି ଆସିବି। ତୁ ଆସ୍ତେ ଆସ୍ତେ କରି ଉପରକୁ ଚଢ଼ିବୁ। ବେଶୀ ସମୟ ଲାଗିବନି ମ, ଅତି ବେଶୀରେ ଦିନେ କି 3 ଦିନ। ତା ପରଦିନ ସକାଳୁ ସକାଳୁ ଦୁଇ ସାଙ୍ଗ ପାହାଡ଼ ଉପରକୁ ବାହାରିଗଲେ। ଅଳ୍ପ କିଛି ବାଟ ଯିବା ପରେ, ବିଲୁଆ ଭାଇ, ଆଉ ପାରିବିନି। ମୋ ପାଦ ଥକି ଗଲାଣି, ହାଲିଆ ବି ଲାଗିଲାଣି। ଏତିକି ବାଟ ଆସୁ ଆସୁ ତୁ ହାଲିଆ ହେଇଗଲୁ? ହଉ, ଆ ମୋ ପିଠି ଉପରକୁ ଉଠିଆ। ଠେକୁଆକୁ ପିଠିରେ ବସେଇ ବିଲୁଆ ପାହାଡ଼ ଉପରକୁ ଚଢ଼ୁ ଚଢ଼ୁ ସେ ଦେଖିଲା, ବାଘ କି ସିଂହ କେହି ଜଣେ ଛାଡ଼ି ଯାଇଥିବା ଗୋଟେ ମଲା ହରିଣ ପଡ଼ିଛି। ଆରେ ଓଲାରେ, ମୋ ଆହାର ମତେ ମିଳିଗଲା। ମତେ ଆଉ ଉପରକୁ ଯିବାକୁ ହବନି। ତୁ ଗୋଟେ କାମ କର, ଧୀରେ ଧୀରେ ଉପରକୁ ଚଢ଼ିବା ଆରମ୍ଭ କର। ଏତିକି କହି ବିଲୁଆ ତା ଆହାର ପାଖକୁ ଚାଲିଗଲା। ଠେକୁଆ ବି ଦେଖିଲା, ସେ ବିଲୁଆ ସାଙ୍ଗରେ ପ୍ରାୟ ପାହାଡ଼ର ଅଧା ଅଧି ବାଟ ପଳେଇ ଆସିଛି। ତେଣୁ ଆଗ ପଛ ନ ଭାବି ସେ ଉପରକୁ ଚାଲିବାକୁ ଲାଗିଲା। ମାତ୍ର ଚାଲିବାର ଅଳ୍ପ ସମୟ ପରେ ତାକୁ ବଡ଼ ହାଲିଆ ଲାଗିଲା। ତେଣୁ ସେ ବୁଦା ଉହାଡ଼ରେ ବସିଯାଇ ଢୁଳେଇବାକୁ ଲାଗିଲା। ଏତିକି ବେଳେ ପାହାଡ଼ର ଉପରକୁ ଉପରକୁ ଚଢ଼ୁଥିବା ଗୋଟାଏ ବେଙ୍ଗ ଠେକୁଆର ନଜରକୁ ଆସିଲା। ଠେକୁଆ ତାକୁ ପଚାରିଲା, ହଇରେ ବେଙ୍ଗ, ତୁ କ'ଣ ଏଇ ପାହାଡ଼ ଉପରେ ଏଇଠି ରହୁ? ନା ନା, ମୁଁ ଜଙ୍ଗଲରେ ଥାଏ। ମୋର ଭାରି ଇଚ୍ଛା ହେଲା ଏଇ ପାହାଡ଼ର ପୁରା ଉପରକୁ ଯାଇ ସେଇ ଉପରୁ ଏ ଜଙ୍ଗଲଟାକୁ ଟିକେ ଭଲ କି ଦେଖିବି। ଖୁବ୍ ମଜା ଲାଗିବ ନା? ହଁ, ମଜା ତ ଲାଗିବ, କିନ୍ତୁ ତୋର ଏଇ କୁନି କୁନି ପାଦରେ ତୁ କ'ଣ ଯାଇ ପାହାଡ଼ ଉପରେ ପହଞ୍ଚି ପାରିବୁ? ପାହାଡ଼ କେତେ ଉଚ୍ଚ ଦେଖୁଛୁଟି? ଦେଖାଯାଉ, ଏଇ ଯାଏ ଆସି ପହଞ୍ଚିବାକୁ ତ 3 ଦିନ ଲାଗିଲାଣି, କିନ୍ତୁ ମୁଁ ଯେମିତି ହେଲେ ପାହାଡ଼ ଉପରକୁ ଯିବି। ଏତିକି କହିଦେଇ ବେଙ୍ଗଟି ଉପରକୁ ଉପରକୁ ଡେଇଁ ଡେଇଁ ଚାଲିଗଲା।
ଠେକୁଆକୁ କିନ୍ତୁ ଭାରି ହସ ଲାଗିଲା। ସେ ମନେ ମନେ କହିଲା, କେଡ଼େ ଛୋଟ ଜୀବଟାଏ ଇଏ ପୁଣି ପାହାଡ଼ ଚଢ଼ିବ। ତାପରେ ଠେକୁଆ ବେଙ୍ଗ କଥାରୁ ଧ୍ୟାନ ହଟେଇ ତା ଖାଇବା ଯୋଗାଡ଼ରେ ଲାଗିଲା। ସଞ୍ଜ ନଇଁଲା ବେଳକୁ ବିଲୁଆ ସେଇ ଜାଗାରେ ଆସି ପହଞ୍ଚିଲା। ଠେକୁଆକୁ ଦେଖି ସେ ପଚାରିଲା, କିରେ ତୁ କ'ଣ ଆଉ ଉପରକୁ ଗଲୁନି କି? ନା ବିଲୁଆ ଭାଇ, ମୋ ପାଦରେ ଏତେ ଶକ୍ତି ନାହିଁ। ତୁଟା ତୁଚ୍ଛ ଅଳସୁଆ। ହଉ ତୁ କ'ଣ କରୁଛୁ କର, ମୁଁ ମୋ ବସାକୁ ଚାଲିଲି। ବିଲୁଆ ଫେରିବା ସାଙ୍ଗେ ସାଙ୍ଗେ ଠେକୁଆ ବି ତା ପଛେ ପଛେ ନିଜ ବସାକୁ ଫେରି ଆସିଲା। ସେଦିନ ରାତିରେ ଦୁଇ ସାଙ୍ଗ ଦେଖା ହେଲେ। ଆଚ୍ଛା ବିଲୁଆ ଭାଇ, ତମେ କ'ଣ ସବୁଦିନେ ସେଇ ଜାଗାରୁ ଫେରି ଆସ? ସେମିତି କିଛି ଠିକ୍ ନଥାଏ। ପେଟ ପୁରା ଆହାର ନ ମିଳିବା ଯାଏ ମୁଁ ପାହାଡ଼ର ଉପରକୁ ଉପରକୁ ଚାଲିଥାଏ। କାଲି ବି ମତେ ଟିକେ ସେମିତି ସାଙ୍ଗରେ ନବ? ହଁ, କାହିଁକି ନୁହଁ, କିନ୍ତୁ ମତେ ଯୋଉଠୁ ଆହାର ମିଳିଯିବ ସେଇଠୁ ମୁଁ ଆଉ ଆଗକୁ ଯିବିନି। ହଁ ହଁ ଠିକ ଅଛି, କାଲି ବି ମୁଁ ତମରି ସାଙ୍ଗରେ ଯିବି। ତା ପରଦିନ ଦୁଇ ସାଙ୍ଗ ପୁଣି ଥରେ ବାହାରିଲେ। ଆହାର ଖୋଜୁ ଖୋଜୁ ଏଥର ବିଲୁଆ ପାହାଡ଼ର ଢେର ଉପରକୁ ଚଢ଼ିଗଲା। ଯେମିତି ତାକୁ ଆହାର ମିଳିଗଲା, ସେ ଠେକୁଆକୁ ପିଠିରୁ ଓହ୍ଲେଇ ଦେଇ କହିଲା, ଯା ଏବେ ମୋ ପିଠିରୁ ଓହ୍ଲେଇ ଯା। ଆଜି ତ କାମ ଆହୁରି ସହଜ ହେଇଗଲା। ଏଇଠୁ ତତେ ପୁରା ଉପରକୁ ଯିବାକୁ ଅତି ବେଶୀରେ ଦିନଟିଏ ଲାଗିବ। ମତେ ମୋ ଆହାର ମିଳିଗଲାଣି, ମୁଁ ଆଉ ଉପରକୁ ଯିବିନି। ବିଲୁଆ ତା ଆହାର ପାଖକୁ ଚାଲିଗଲା। ଠେକୁଆ ସବୁ ଆଡ଼କୁ ଚାହିଁ ହାଇ ମାରି ଅଳସ ଭାଙ୍ଗିଲା। ସେ ଦେଖି ଆଶ୍ଚର୍ଯ୍ୟ ହେଲା ଯେ ଗତକାଲି ଯୋଉ ବେଙ୍ଗକୁ ସେ ଦେଖିଥିଲା, ସେଇ ବେଙ୍ଗଟି ଡେଇଁ ଡେଇଁ ପାହାଡ଼ ଉପର ଆଡ଼କୁ ଚାଲିଛି। ଠେକୁଆ ତାକୁ ଦେଖି କହିଲା, ଆରେ ତୁ କାଲିଠୁ ଆଜି ଭିତରେ ଏତେ ବାଟ ଆସିଗଲୁଣି? ହଁ, ପାହାଡ଼ର ପୁରା ଉପରେ ପହଞ୍ଚିବାକୁ ମୋର ଭାରି ଇଚ୍ଛା। ଅବହେଳା କଲେ ଚଳିବ? ତୋ ପାଦ ଥକି ପଡୁନି? ତତେ ହାଲିଆ ଲାଗୁନି? ଠେକୁଆ ଭାଇ, ଥକି ପଡ଼ିଲେ କି ହାଲିଆ ହେଇଗଲେ ତମେ କ'ଣ ଇଚ୍ଛା ପୁରା କରିପାରିବ? ହଉ ହଉ, ଯା ଯା ଯା, ଏଡ଼ିକି ଟିକେ ଯିବ, ତାର ପୁଣି ଇଚ୍ଛା। ଏତିକି କହି ଠେକୁଆ ପୁଣି ଥରେ ଅଳସ ଭାଙ୍ଗି ହାଇ ମାରିଲା। ତାପରେ ସେଇଠି ବସି ଢୁଳେଇବାକୁ ଲାଗିଲା। କ୍ରମେ ସଞ୍ଜ ହେଇ ଆସିଲା। ଠେକୁଆ ଭାବିଲା, ଏ ପାହାଡ଼ ଚଢ଼ିବା କାମ ମୋ ଦ୍ୱାରା ହେଇପାରିବନି। ଆଜି ପୁଣି ବିଲୁଆ ଭାଇ ପିଠିରେ ବସି ମୋ ବସାକୁ ଫେରିଯିବି। ଏତେ କଷ୍ଟ ମୁଁ କରିପାରିବିନି। ଏମିତି ଭାବି ଠେକୁଆ ଢୁଳାଉ ଢୁଳାଉ କେତେବେଳେ ଆସି ରାତି ପହରେ ହେଇଗଲାଣି। ସେପଟେ ବିଲୁଆ ପେଟ ଭରି ଆହାର କରିସାରିବା ପରେ ସେ ଠେକୁଆ କଥା ସମ୍ପୂର୍ଣ୍ଣ ଭୁଲିଯାଇ ପାହାଡ଼ ଉପରୁ ତଳକୁ ନିଜ ବସାକୁ ପଳେଇ ଆସିଛି। ରାତି ବଢ଼ି ଚାଲିଛି, ବିଲୁଆ ଭାଇ ଆସୁନି। ଠେକୁଆ ବେଳକୁ ବେଳ ଭୟଭୀତ ହେବାକୁ ଲାଗିଲା। ଏତିକି ବେଳେ ଦେଖିଲା, ବୁଦା ଭିତରୁ ବାହାରି ଗୋଟାଏ ହେଟା ବାଘ ତାକୁ ଜୁଳୁ ଜୁଳୁ କରି ଚାହିଁଛି। ଠେକୁଆର କଲିଜା ପାଣି ହେଇଗଲା। ଉପାୟ ନ ପାଇ ସେ ପାହାଡ଼ ଉପର ଆଡ଼କୁ ଦୌଡ଼ିଲା। ଆଗରେ ଠେକୁଆ, ପଛରେ ହେଟା ବାଘ। ନିଜ ଜୀବନ ବଞ୍ଚେଇବାକୁ ଠେକୁଆ ସବୁ ଶକ୍ତି ଲଗେଇ ଦେଇ ପ୍ରାଣ ମୂର୍ଚ୍ଛା ଦୌଡୁଥାଏ। ସେ ଏତେ ଜୋରରେ ଦୌଡୁଥାଏ ଯେ ହେଟା ବାଘ ତା ପଛରେ ଆସୁଛି କି ନାଇଁ ତାକୁ ଦେଖିବା ପାଇଁ ସମୟ ନଥାଏ। ଏମିତି ଦୌଡୁ ଦୌଡୁ କେତେବେଳେ ସକାଳ ହେଇଗଲା, ଠେକୁଆ ନିଜେ ବି ଜାଣିପାରିନି। ଆଉ ଯେତେବେଳେ ସେ ପୁରା ଅବଶ ହେଇଗଲା, ସେ ଅଟକି ଯାଇ ଦେଖେ ତ ପାହାଡ଼ର ପୁରା ଉପରେ ସେ ପହଞ୍ଚି ସାରିଛି। ସେତେବେଳେ ଆଉ ଠେକୁଆକୁ ହାଲିଆ ଲାଗୁନଥିଲା। ବରଂ ତା ଇଚ୍ଛା ପୂରଣ ହେଇଯାଇଥିବା ଖୁସିରେ ତା ମନ ଆନନ୍ଦରେ କୁରୁଳି ଉଠୁଥାଏ। ସେପଟେ ବିଲୁଆକୁ ବଡ଼ ଦୋଷୀ ଦୋଷୀ ଲାଗୁଥାଏ। ଠେକୁଆଟା ଅଳସୁଆ ବୋଲି ସେ ଜାଣିଥିଲା। ସତରେ କ'ଣ ସେ ପାହାଡ଼ ଉପରେ ପହଞ୍ଚି ପାରିଲା? ତାର ଆଉ କିଛି ଅସୁବିଧା ହେଲାନି ତ? ଏମିତି ଭାବୁ ଭାବୁ 4 ଦିନ ବିତିଗଲା। ପଞ୍ଚମ ଦିନ ସକାଳୁ ତା ବସା ପାଖରେ ଠେକୁଆକୁ ହାଜିର ହବାର ଦେଖି
ବିଲୁଆ ଖୁସି ହେଇ ଉଠିଲା। ଠେକୁଆଠୁ ସବୁ କଥା ଶୁଣି ସାରି ବିଲୁଆ କହିଲା, ଆମେ ଆମ ଜୀବନ ବଞ୍ଚେଇବାକୁ ଯେମିତି ବଳ ଓ ଇଚ୍ଛା ନେଇ କାମ କରିଥାଉ, ସେଇଭଳି ଯଦି ଆମେ ଆମ ସ୍ୱପ୍ନ ପୂରଣ ପାଇଁ କରିବା, ତେବେ ଜୀବନରେ କୌଣସି ସ୍ୱପ୍ନ ଅଧା ରହିବନି।